ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆମ ଆଡ଼େ ବହୁତ ଜୋରସେ ବର୍ଷା ହେଉଛି। କୁଆପଥର ବି ବହୁତ ସାରା ପଡ଼ିଛି। ତ ଏଇ କୁଆପଥର ଦେଖିକି ମୋର ଛୋଟବେଳର କଥା ମନେ ପଡ଼ିଗଲା। ଛୋଟବେଳେ ବି ଆମେ ଏମିତି କୁଆପଥର ଧରିକି ଖେଳୁ, ବହୁତ ମଜାମସ୍ତି କରୁ ଛୋଟବେଳେ। ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରି ଗଲୁ ଆମ୍ବ ଗୋଟେଇବା ପାଇଁ ମୋ ଯାଆର ମୋର। ମୋ ଯାଆ ମୋବାଇଲ ଧରିଥିଲା, ମୁଁ ଆମ୍ବ ଗୋଟଉଛି। ଦେଖନ୍ତୁ, ଆସିଲା ବେଳେ ଗାଈ ବାଛୁରୀ ସବୁ ଆମ୍ବ ଖାଇସାରିଲେଣି। ଏ ବର୍ଷା କୁଆପଥର ଲାଗି ଆମ ଆମ୍ବ ସବୁ ନଷ୍ଟ କରିଦେଇଛି। କୁଆପଥର ଲାଗି ଆମ ଆମ୍ବ ଦେଖନ୍ତୁ ସବୁ ନଷ୍ଟ। ତ ସାଙ୍ଗମାନେ, ଏମିତି ତମ ଆଡ଼େ ବର୍ଷା ପବନ ହେଲେ ସବୁ ଆମ୍ବ ଗୋଟେଇ ଆସ କି? ତ ଦେଖନ୍ତୁ କେତେ ସାରା ଆମ୍ବ ସବୁ ତ ଖାଇଯାଇଛନ୍ତି ଗାଈ, ଗୋଟେ ଗୋଟେ ଆମ୍ବ ଅଛି। ଏଇ ଦେଖନ୍ତୁ ଆମ ଗାଁର ରାସ୍ତା। ତ ସାଙ୍ଗମାନେ, ଆମେ ବାହାରି ଗଲୁ ଆମ ବିଲ ଆଡ଼େ ବୁଲିବା ପାଇଁ, କେତେ ପାଣି ଅଛି ଦେଖିବା ପାଇଁ ବିଲରେ। ଦେଖନ୍ତୁ, ବହୁତ ସାରା ପାଣି ଅଛି। ଦେଖନ୍ତୁ ସାଙ୍ଗମାନେ, ତ ଆମର ଏଇ ଜଙ୍ଗଲ, ଆମର ଜଙ୍ଗଲ ସାଇଡ଼୍ରେ ଗାଁ। ଆମର ଏଇ ସୁନ୍ଦର ପରିବେଶକୁ ଦେଖନ୍ତୁ, ସୁନ୍ଦର ଲାଗୁଛି ନା ସାଙ୍ଗମାନେ? କମେଣ୍ଟରେ କହିବେ। ଦେଖନ୍ତୁ, ଖାଲି ଚାରିପଟ ଜଙ୍ଗଲ, ବହୁତ ମଜା ଲାଗୁଥାଏ। ତ ଦେଖନ୍ତୁ, ତାପରେ ମୋ ପୁଅ ଗୁପଚୁପ୍ ଖାଇବା ପାଇଁ ବାହାରି ଆସିଲା। କହିଲା ମୁଁ ଗୁପଚୁପ୍ ଖାଇବି, ଜିଦି ଧରିଲା। ତାକୁ ମନା କରୁଛି, ବର୍ଷା ପାଗରେ ଗୁପଚୁପ୍ ଖାଆନି ଖାଆନି, ସେ ତଥାପି ମାନିଲାନି ମୋ କଥା। କହିଲେ ହଉ ଚା। ଏମିତି ବର୍ଷା ପାଗରେ କିଏ ଗୁପଚୁପ୍ ଖାଇକି? ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।